श्रीमद्भागवत अष्टम स्कंध त्रयोविंश अध्याय। चिंती श्रीकृष्ण पदाम्बुज कहन्ति व्यासंकतनुज। शुकवाच शुण हे अभिमन्यु बला एमंत ईश्वरर लीला। माया कल्पित ए संसारे मत्स्यादि नाना अवतारे। धर्म को पाळे जुगे जुगे साधु को रखे अनुरागे। दुष्ट निवारी संथ पाळे रूप प्रकाशे जथा काळे। तारूप के करीब अंत स्वभावे महिमा अनंत। एमंत सुख मुख शुणी आनंद मने नृपमणि। बोले चरणे कर देई भोमुनि निस्तरिले मोहि। परीक्षित उवाच बोल जे मीन अवतार होइले जगत ईश्वर। निंदित जलचर रूपे देह बहिले केउ कल्पे। केवण कार्ये किस अर्थे प्रसन्ने कह मो अग्रते। तार चरित पाप हर अशेष प्राणी सुख घर। अनादि प्रभु नारायण मायार परम कारण। सुत कहन्ति मुनि मध्ये अति आनंद गद गदे। सुत उवाच शुण सकल मुनि गणे सुख परीक्षे जाब खाणे। एमंते राजा वाक्य शुणी परमानंद सुख मुनि। अति हरसे गद गदे कहन्ति परम आनंदे। शुकवाच शुण हो अभिमन्यु सुत कहिबा विष्णुर चरित। अनादि प्रभु नारायण अशेष ब्रह्मांड कारण। जे प्रभु जगत ईश्वर ब्रह्मांड जार खेल घर। सृजई पालई संघरे संसारे नाना रूप धरे। धर्म स्थापने देह धरी अधर्म समूह निवारी। असाधु कुल संहारेण साधुंकु रखे नारायण। शुण तु जेबा अर्थे हरि इच्छारे मीन रूप धरी। ब्रह्मा जे सृष्टि अंत काले वेद पुस्तक थोई कूले। जले पशिले संध्या करी से वेद हयग्रीव हरि। अगाध जले पशि गला विधाता विष्णु को चिंतिला। दानव दुष्टमति जानी तक्षणे प्रभु चक्रपाणी। सफरी रूप को धइले से महाजलरे पशिले। जेमंते माइले असुर वेद उद्धरी चक्रधर। से कथा शुण एक चित्ते भावे कहिबि तो अग्रते। प्रवेश ब्रह्मार रजनी कल्पर नाम दैनंदिनी। एमंते प्रलय निकटे राजाए थिला सिंधु तटे। ताहार नाम सत्यव्रत अशेष गुण रे भूषित। स्वभावे विष्णु परायण तपसा धने दृढ़ मन। तपसा धई सिंधु तीरे जल भक्षणे दीन हरे। से तप साधि कल्प अन्ते मनु होइब भविष्यते। आदित्य बीर्जे जन्म होई से श्राद्ध देव नाम बही। मनु होइब ए जगते हरि स्थापिबे तो सचित्ते। एबे हो शुण नरपति से सत्यव्रत राजा कीर्ति। से सत्यव्रत एक काले मिलिले कृतमाला कूले। से नदी जले स्नान करी गोविंद नाम चित्ते स्मरी। स्नान सारी संध्या अर्थे जल अंजलि कला हस्ते। तक्षणे प्रभु नर हरि मायारे मीन रूप धरी। पशिले जलांजलि मध्य सफरी रूपे आदि कंद। से सत्यव्रत ता देखिला जल अंजलि पकाइला। राजार हस्तु पड़ी जले से मीन डाकिला विकले। महाकारुण्य हे राजन मु दुखी तु दिन पालन। जले जे पकाइलु मोते मो ज्ञाति रूपुए समस्ते। मोते गिलिबे बोली डरे पशिली तोर अंजलि रे। मोते गिलिबे एही क्षणी मो प्राण रख नृपमणि। प्राणी जीवन रक्षा कले आपणे रक्षा पाई भले। एबे मु तोहर शरण पशिली रख मोर प्राण। एमंत सफरी बचने से राजा शुणी अवधाने। जल अंजलि करे धरी मीन को जलरु उद्धरी। जंतु जीवने दया करी थोइला कमंडले भरी।
ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲେ ଦଣ୍ଡଧାରୀ। ସେମିନ କମଣ୍ଡଳ ଜଳେ ରହି ନ ପାରି ରାତ୍ର କାଳେ। ବିକଳେ କରଇ ରୋଦନ ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରେ କମଣ୍ଡଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସଫରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ। ସେମିନ କମଣ୍ଡଳୁ ଫେଇ କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା ପୁଣି ସେମିନ ଡାକ ଦେଲା। ବୋଲଇ ଶୁଣ ଦଣ୍ଡଧର କଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଚଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ଯେ ଜଳେ ଆନନ୍ଦେ ବିହରି ଅଳପ ଜଳେ ପ୍ରାଣ ହାରି। ତକ୍ଷଣେ କଳସୁ ଉଦ୍ଧରି କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୂପେ ମଧ୍ୟେ ରହି ବିସ୍ତାର କଲା ତାର ଦେହି। କୂପେ ସେ ଡାକଇ ବିକଳେ ହେ ନୃପ ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି ମୋର ଜୀବନ ରଖ ତୁହି। ସଫରି ବାକ୍ୟେ ନୃପମଣି କୂପୁ ଉଦ୍ଧରି ବେଗେ ଆଣି। ତକ୍ଷଣେ ଖାତ ଜଳେ ଥୋଇ ଖାତେ ପୂରିଲା ତାର ଦେହି। ଡାକଇ ଜୀବନ ବିକଳେ ଭୋ ନୃପ ରଖ ଅନ୍ୟ ଜଳେ। ଏମନ୍ତେ ଖାତୁ ନେଇ ଧୀରେ ବେଗେ ଥୋଇଲା ସରୋବରେ। ଦିବସେ ସରୋବରେ ରହି ଜଳେ ନ ଚଳେ ତାର ଦେହି। ପୁଣି ଡାକଇ ଭୟଙ୍କରେ ଭୋ ନୃପ ଥୁଅ ଅନ୍ୟ ନୀରେ। ତକ୍ଷଣେ ତଡ଼ାଗୁ ଉଦ୍ଧରି ହ୍ରଦେ ରଖେଲା ଦଣ୍ଡଧାରୀ। ସେମିନ ଦଣ୍ଡେ ହ୍ରଦେ ରହେ ତହିଁ ବଢ଼ିଲା ମହାକାଏ। ପୁଣି ଡାକିଲା ଘୋର ନାଦେ ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ହ୍ରଦୁ ତୋଳି ବଳେ ଖେପିଲା ସମୁଦ୍ରର ଜଳେ। ସେମିନ ପଡ଼ି ସିନ୍ଧୁ ଜଳେ ଡାକିଲା ଜୀବନ ବିକଳେ। ଭୋ ନୃପ ରଖ ମୋର ପ୍ରାଣ ତୋରେ ମୁଁ ପଶିଛି ଶରଣ। ଶରଣ ଜନ ଉପେକ୍ଷିଲେ କେ ତାକୁ ପ୍ରଶଂସଏ ଭଲେ। ଏ ଜଳେ ଜୀବଛନ୍ତି ଯେତେ ବଳେ ଭକ୍ଷିବେ ଏବେ ମୋତେ। ଏମନ୍ତ ମୀନ ମୁଖୁ ଶୁଣି ମନେ ବିଚାରେ ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ମାୟା ବଳେ ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ ଦଣ୍ଡେ ରହିଲା ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର କପୋଳେ ଦେଇବେନି କର। ବୋଲଇ ମୀନ ମୁଖ ଚାହିଁ ମୋହର ଧର୍ମ ରଖ ତୁହି। କେଉଁ ଦେବତା ଆସି ଛଳେ ମୋତେ ମୋହିଲୁ ମାୟା ବଳେ। ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ୍ୟ କହ। ଏମନ୍ତ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ। ଭୂମିନ ତୋହର ଶରୀରେ ସତେ ଯୋଜନ ହ୍ରଦ ପରେ। ନିଶ୍ଚେ ଜାଣିଲି ତୋତେ ଆଜ ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ନିରଞ୍ଜନ ଅବ୍ୟକ୍ତ ରୂପ ଭଗବାନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି ଭୋ ନାଥ କର ମୋତେ ତ୍ରାହି। ତୋର ମାୟାରେ ଭ୍ରମ ହନ୍ତି ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ। ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ। କି କାର୍ଯ୍ୟେ ମୀନ ଅବତାର କହ ହେ କମଳାର ବର। ଏମନ୍ତ ରାଜବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଭଗବାନ ବାଚ ଶୁଣ ରାଜନ ସତ୍ୟବ୍ରତ ତୁ ଯେଣୁ ମୋହର ଭକତ। ଯେ କାର୍ଯ୍ୟେ ମୀନ ରୂପ ମୋର କହୁଛି ଶୁଣ ନୃପବର। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣି 7 ଦିନେ। ପ୍ରଳୟ ଜଳେ 3 ପୁର ନାସିବ ଶୁଣ ନୃପବର।
ଅଠର ଖଣ୍ଡ ମେଘ ମିଳି ସ୍ଫୁରିବ ପ୍ରଚଣ୍ଡେ ବିଜୁଳି ବହିଣ ଅଣଚାଶ ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦେ ମେଘମାଳ ପ୍ରଚଣ୍ଡେ ବରଷିବେ ଜଳ କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲୋଳ ଗଗନେ ମିଳିବ। ଶପଥ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ ଉଲ୍ଲୋଳେ ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ବୋଲ କର ଔଷଧି ବୀଜ ସଙ୍ଗେ ଧର ତୋର କୁଟୁମ୍ବ ଛନ୍ତି ଯେତେ ସକଳ ଘେନିଣ ସଙ୍ଗତେ ଆଜହୁଁ ଶପଥ ଦିବସେ ନାବ ମିଳିବ ଆସି ପାଶେ ଯେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟା କାଳେ ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ ଆଗତ କଳ୍ପ ପରିଜନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ ସେ ନାବ ମୋର ଶୃଙ୍ଗେ ବାନ୍ଧି ମୁହିଁ ବିହରିବି ଜଳଧି ବ୍ରହ୍ମାର ରଜନୀ କାଳ ଯେତେ ସେ ନାବେ ଥିବୁ ତୁ ନିଶ୍ଚିନ୍ତେ। ଶପଥ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ ସେ ମହାଜଳେ ଯେବେ ନାବ ପ୍ରଳୟେ ପବନେ କମ୍ପିବ ତହିଁ କି ନ କରିବୁ ଭୟ କହଇ ଶୁଣ ମହାରାୟ ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ଯୋଗ ବଳେ ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ ଘେନାଇ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି ସମୁଦ୍ର ତୀରେ କୁଶ ପାଡ଼ି କପୋଳେ ବେନି କର ଯୋଡ଼ି ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି ସମୁଦ୍ର ତୀରେ ସେ ରହିଲା ଏମନ୍ତେ 7 ଦିନ ଗଲା ରାତ୍ରହୁଁ ମେଘ ସଙ୍ଗେ ମିଳି ପ୍ରଚଣ୍ଡେ ପ୍ରକାଶେ ବିଜୁଳି ବହେ ପବନ ଅଣଚାଶ ଶବଦେ କମ୍ପେ 10 ଦିଶ ଘୋର ଶବଦେ ଜଳ ରାଶି ହସ୍ତି ଶୁଣ୍ଡ ପ୍ରାୟେ ବରଷି ସମୁଦ୍ର ଉଛୁଳିଲା ବେଗେ ଘୋର ପ୍ରଚଣ୍ଡ ବାତ ଯୋଗେ ଗୋବିନ୍ଦ ଆଜ୍ଞା ପରମାଣି ନାବ ମିଳିଲା ତତକ୍ଷଣେ ଋଷିଏ ଶୂନ୍ୟ ମାର୍ଗୁ ଆସି ରାଜା ସହିତେ ନାବେ ବସି ଦେଖିଲେ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି ବୋଲନ୍ତି ତୁମ୍ଭେ ଭାଗ୍ୟବନ୍ତ ସଙ୍କଟୁ ରଖିଲୁ ଆମ୍ଭନ୍ତ ଏବେ ଆମ୍ଭର ବୋଲ କର ଏ ନାବେ ବିଷ୍ଣୁଙ୍କୁ ସୁମର ତୋହର ଭାବେ ସେ ମାଧବ ଆମ୍ଭଙ୍କୁ ସଙ୍କଟୁ ତାରିବ ଏମନ୍ତେ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି ଏକଇ ଶୃଙ୍ଗ ଶିରେ ସାଜେ ରୂପେ ସୁବର୍ଣ୍ଣ ତେଜ ଗଞ୍ଜେ ମେରୁର ପ୍ରାୟେ ଅତି ଦମ୍ଭ ନିୟୁତ ଯୋଜନ ତାଲମ୍ବ ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ ସେ ନାବେ ମୁନିଙ୍କ ସଙ୍ଗତେ କୃଷ୍ଣଙ୍କୁ ଧ୍ୟାନ କଲା ଚିତ୍ତେ ମହାପ୍ରଳୟେ ନାବେ ବସି ଗୋବିନ୍ଦ ବଚନେ ବିଶ୍ୱାସୀ ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବଗ୍ରାହୀ ଏ ଘୋର ସଙ୍କଟ ତରଣେ ଶରଣ ଗଲୁ ତୋ ଚରଣେ କପୋଳେ ଦେଇ ବେନି କର ଗୋବିନ୍ଦ ଚିନ୍ତେ ନୃପବର ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ ମନ ବଚନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ ଅନ୍ତରେ ମନ ସ୍ଥିର କଲା ସୁମରି ଗୋବିନ୍ଦର ଲୀଳା ଆନନ୍ଦ ମନେ ସତ୍ୟବ୍ରତ ସ୍ତୁବଇ ଯୋଡ଼ିବେନି ହସ୍ତ ରାଜା ଉବାଚ ଭୋନାଥ ସଙ୍କଟ ତାରଣ ତୋ ପାଦେ ପଶିଲେ ଶରଣ ଅଶେଷ ବ୍ରହ୍ମାଣ୍ଡ ଠାକୁର ଏ ଘୋର ସଙ୍କଟୁ ଉଦ୍ଧର ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ ଅଶେଷ ବ୍ରହ୍ମାଣ୍ଡ କାରଣ ତୋ ପାଦେ ରଖ ନାରାୟଣ ଯାବତ ତୋ ପାଦ ନ ଚିନ୍ତେ ତାବତ ସୁଖୀ କେ ଜଗତେ ତୋ ନାଥ ତାପତ୍ରୟ ତାରୁ ଅଶେଷ ଗୁରୁଙ୍କର ଗୁରୁ ଅଜ୍ଞାନୀ ଜନ ଏ ଜଗତେ ବନ୍ଧନ କର୍ମର ଆୟତ୍ତେ ସୁଖର ଲୋଭେ ଦୁଃଖେ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ
तावत सुख नाही तार लभई दुःख महाघोर जावत न जाणई तोते तावत भ्रमई जगते तोहर माया ए संसार दुर्गम घोर अंधकार तोर भजनर वित्रास आत्मार तम करे नाश तुम्भ प्रसाद यात लेस जे गुरुदेवे अप्रकाश समस्त इंद्रिंक प्रकाश सुगति तुम्भे कर दृश्य बरण करी गुरु कलु सकळ कळुष छेदिलु मूर्खकु मूर्ख कले गुरु तरिकी पारे तम घोरु एभये तोपादे सेविलु ज्ञान दीपकु प्रकाशिलु तुम्भे सकळ प्रिय बंधु गुरुर ज्ञाने कृपा सिंधु ए महाप्रभु हृदय स्थिति जीवन जाने तुम्भ गति हे प्रभु वरद ईश्वर तुम्भरे शरण मोहर हृदय मळ ग्रंथि नाश तुम्भर शरीर प्रकाश कहन्ति सुख मुनिवर हृदये चिंती गदाधर शुकवाच एमंत भावे दंडधारी चित्ते अनेक स्तुति करी रहिला समाधि निश्चले नाभे गोविंद पाद मूले एमंते शुण नृपमणि तक्षणे प्रभु चक्रपाणि प्रलय जले मीन रूप हयग्रीवर हरि दर्प जले असुर प्राण हरि ब्रह्मार वेद को उद्धरी मिलिले नृपतिर आगे सदय चित्ते अनुरागे बोलंती राजा मुख चाहि संसारे भाग्यवंत तोहि एमंत कही भगवान आनंदे देले तत्वज्ञान बोइले दिवाकर वंशे जन्म लभिबो आयु शेषे वैवस्वत मनु होई प्रजा पाळिबो धर्म बहि ज्ञाने तोहर जीवन मनुंक मध्ये हेउ धन्य ए मोर मीन अवतार ध्याने रहिब तो अंतर तोहर तुले मो संवाद शुणन्ते तुटई प्रमाद एमंत कही भगवान दक्षिणे हेले अंतर्धान अष्टम स्कंधे ए चरित अमृत रसमय गीत सुजने शुण एक चित्ते संसारु तरीव जे म्हणते खंडीव अशेष दुर्गती सुजने एणे करमती बोलई विप्र जगन्नाथ भाषा प्रबंधे भागवत इति श्रीमद्भागवते महापुराणे पारमहंस्यां संहितायां मत्स्यावतारचरित अनुवर्णनं नाम त्रयोविंशोऽध्यायः। हरे कृष्ण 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 हरे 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 राम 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 हरे हरे हरि बोलो।